ଜନସଂଖ୍ୟା ହ୍ରାସ ଯୋଗୁଁ ଜାପାନ ଏକ ଗୁରୁତର ସଙ୍କଟ ଦେଇ ଗତି କରୁଛି। ଦେଶରେ ଜନ୍ମହାର ହ୍ରାସ ଯୋଗୁଁ ଜାପାନ ସରକାର ଦୀର୍ଘ ଦିନ ଧରି ଏହି ସମସ୍ୟାର ମୁକାବିଲା ପାଇଁ ପଦକ୍ଷେପ ନେଉଛନ୍ତି। ନିକଟରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିକା ଜନସଂଖ୍ୟା ସଙ୍କଟ ଆଶଙ୍କା ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଦେଶରେ ଜନସଂଖ୍ୟା ହ୍ରାସ ଯୋଗୁଁ ଜାପାନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଦେଶରେ ହ୍ରାସ ପାଉଥିବା ଜନ୍ମହାରକୁ ଓଲଟ ପାଲଟା କରିବା ପାଇଁ ଜାପାନ ସରକାର ଅନେକ ପଦକ୍ଷେପ ପ୍ରସ୍ତାବ ଦେଇଛନ୍ତି। ଏପରି ପ୍ରସ୍ତାବରେ ପିଲାମାନଙ୍କର ପାଳନ ପୋଷଣ ଏବଂ ଶିକ୍ଷା ଏବଂ ବେତନ ବୃଦ୍ଧି ପାଇଁ ଅଧିକ ସବସିଡି ଅନ୍ତର୍ଭୁକ୍ତ। ଏଠାରେ ଯୁବକ ଶ୍ରମିକମାନଙ୍କୁ ବିବାହ ଏବଂ ସନ୍ତାନ ପ୍ରାପ୍ତି ପାଇଁ ଉତ୍ସାହିତ କରାଯାଉଛି। ଅର୍ଥାତ୍ ଯେଉଁମାନେ ଅଧିକ ସନ୍ତାନ ଜନ୍ମ ଦେବେ ସେମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ବେତନ ପାଇବେ। ଜାପାନର ବର୍ତ୍ତମାନର ଜନସଂଖ୍ୟା ପ୍ରାୟ 125 ନିୟୁତ। ଆଗାମୀ 15 ବର୍ଷର ଜନସଂଖ୍ୟା ଆହୁରି ହ୍ରାସ ପାଇବ ଏବଂ 2060 ସୁଦ୍ଧା ଏହା ପ୍ରାୟ 90 ନିୟୁତକୁ ହ୍ରାସ କରିବ ବୋଲି ଆଶା କରାଯାଉଛି। ସଂକୀର୍ଣ୍ଣ ଏବଂ ବାର୍ଦ୍ଧକ୍ୟଜନିତ ଦେଶର ଅର୍ଥନୀତି ଓ ଜାତୀୟ ନିରାପତ୍ତା ଉପରେ ଏହାର ବହୁତ ପ୍ରଭାବ ପଡ଼ିପାରେ। ଏଥିସହ ଚୀନର ଏହି ଅଞ୍ଚଳରେ ଦ୍ରୁତ ଗତିରେ ପାଉଥିବା ଆଞ୍ଚଳିକ ଅଭିଳାଷକୁ ଦୃଷ୍ଟିରେ ରଖି ଜାପାନ ସରକାର ଏ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜାପାନର ଶିଶୁନୀତି ମନ୍ତ୍ରୀ ମାସାନୋବୁ ଓଗୁରା କହିଛନ୍ତି ଯେ ଆଗାମୀ କିଛି ବର୍ଷ ମଧ୍ୟରେ ଏହା ହ୍ରାସ ପାଉଥିବା ଜନ୍ମହାରକୁ ଓଲଟ ପାଲଟା କରିବା ପାଇଁ ଦେଶର ଶେଷ ସୁଯୋଗ ହେବ। ଯଦି ବର୍ତ୍ତମାନର ହାରରେ ଜନ୍ମସଂଖ୍ୟା ହ୍ରାସ ପାଇବାରେ ଲାଗିଛି, 2030 ଦଶନ୍ଧରେ ଦେଶର ଯୁବବର୍ଗଙ୍କ ସଂଖ୍ୟା ବର୍ତ୍ତମାନର ହାରରେ 2 ଗୁଣ ହ୍ରାସ ପାଇବ। ଜନସଂଖ୍ୟା ସଙ୍କଟକୁ ଦୂର କରିବା ପାଇଁ ଏଠାକାର ସରକାର ଆର୍ଥିକ ସହାୟତା ବୃଦ୍ଧି କରିବା ପ୍ରସ୍ତାବକୁ ଦେଇଛନ୍ତି, ଯେଉଁଥିରେ ଶିଶୁଙ୍କ ଲାଳନ ପାଳନ ପାଇଁ ଅଧିକ ନଗଦ ସବସିଡି, ଉଚ୍ଚଶିକ୍ଷା ପାଇଁ ଅଧିକ ଉଦାର ଛାତ୍ର ଋଣ ଏବଂ ଶିଶୁ ସେବାରେ ସହଜ ସୁବିଧା ଉପଲବ୍ଧ ହେବ। ଅଧିକ ପୁରୁଷ କର୍ମଚାରୀଙ୍କୁ ପୈତୃକ ଛୁଟି ନେବାକୁ ଉତ୍ସାହିତ କରିବା ପାଇଁ ଜାପାନ କମ୍ପାନୀଗୁଡ଼ିକୁ ଅଧିକ ସରକାରୀ ସହାୟତା ମଧ୍ୟ ଦେଇପାରେ। ବ୍ୟୁରୋ ରିପୋର୍ଟ ଓ ଏନ୍ ଏ ଖବର।